ସରକାର ତ ପାଣି ଦଉଛୁ ବୋଲି କହୁଛନ୍ତି, କିନ୍ତୁ ପାଣି ଆଜ୍ଞା ଆମେ ପାଇପାରୁନୁ। ମା ମନେ କଥା ହଉଛୁ, ଆମେ ଭୋଟ ଦେବୁ ନାହିଁ, ପାଣି ଦେଲା ଆମେ ଭୋଟ ଦେବୁ। ଦୁର୍ଗମର ଦୁସ୍ଥ ପାଣି ବ୍ୟବସ୍ଥା ଯୋଜନା ହେଉଛି, କିନ୍ତୁ ଏହାର ଲାଭ ପାଉନାହାନ୍ତି ଦୁର୍ଗମବାସୀ। କେବଳ ଯୋଜନା ବାହାନାରେ ହେଉଛି ସରକାରୀ ଅର୍ଥ ହରିଲୁଟ। 25 ବର୍ଷର ସ୍ଥିର ସରକାର ଉପାନ୍ତ ଅଞ୍ଚଳରେ କିଭଳି ଭାବେ ବିକାଶ କରିଛନ୍ତି ତାର ବିକଳ ଚିତ୍ର ଦେଖାଇବା ପାଇଁ ଆମେ ପହଞ୍ଚିଛୁ ମାଳିପୁଟ ପଞ୍ଚାୟତ ଅନ୍ତର୍ଗତ ସିନ୍ଧେଇ ଜଗିନାଇଗୁଡ଼ା ଅଞ୍ଚଳରେ। ଚାଲନ୍ତୁ ଆମେ ସିଧାସଳଖ ଦେଖାଇବୁ ଆପଣଙ୍କୁ ବିକାଶର ନଗ୍ନ ଚିତ୍ର। ଏହୁଛି ପଟାଙ୍ଗୀ ବ୍ଲକର ମାଳିପୁଟ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ସିନ୍ଧେଇ ଜଗିନାୟକଗୁଡ଼ା। 200ରୁ ଅଧିକ ପରିବାର ବସବାସ କରୁଥିବା ଗାଁରେ ଜନସଂଖ୍ୟା 2000ରୁ ଅଧିକ, ମାତ୍ର ପାନୀୟ ଜଳ ଯୋଗାଣ ଶୂନ। ଗାଁରେ 2ଟି ପୁରୁଣା କୂଅ ରହିଛି ଓ ସେଥିମଧ୍ୟରୁ ଗୋଟିଏ କୂଅର ପାଣି ବ୍ୟବହାର ଉପଯୋଗୀ ନୁହେଁ, ବାକି ଗୋଟିଏ କୂଅର ପାଣି ଭରସାରେ ଜଗିନାୟକଗୁଡ଼ାବାସୀ। ମାତ୍ର ଏହି କୂଅ ମଧ୍ୟ ଖରା ପାଇଁ ଶୁଖିଯାଉଥିବାରୁ ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ପାଣି ପାଇଁ ରାତାରାତି ଉଜାଗର ହେଉଛନ୍ତି, ଝର ପଡ଼ିଲେ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ପାଣିର ସମସ୍ୟା କହିବାକୁ ଗଲେ ଆଜ୍ଞା ଖରା ଟାଇମ୍ରେ ବହୁତ କୂଅର ପାଣି ପିଇବାକୁ ପଡ଼ୁଛି, କୂଅରେ ପାଣି ମଧ୍ୟ ନାହିଁ, ଆଉ ଟ୍ୟୁବ୍ୱେଲ୍ ମଧ୍ୟ ଅଛି, ସେ ଟ୍ୟୁବ୍ୱେଲ୍ର ପାଣି ମଧ୍ୟ ଶୁଖିଯାଉଛି। ସରକାର ତ ପାଣି ଦେଉଛୁ ବୋଲି କହୁଛନ୍ତି, କିନ୍ତୁ ପାଣି ଆଜ୍ଞା ଆମେ ପାଇପାରୁନୁ। ତାହେଲେ ଏ ବର୍ଷ ଯେଉଁ ଆମର ଆଗରେ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ରେ ଭୋଟ ଦେବୁ ନାହିଁ ବୋଲି ଆମ ଗାଁ ଲୋକମାନେ କଥାବାର୍ତ୍ତାରେ ସମାଧାନ କରିଛନ୍ତି। ପାଣି ବର୍ଷେ ହେଲା ଧାଉନାହାନ୍ତି, ହେଲେ ସିନା ପାଣି ଆସୁନାହାନ୍ତି, ଏତେ ଦିନ ହେଉଛି ଆମେ କୂଅରୁ ଖାଦ୍ୟ ପାଣି ନେଇକି ପିଉଛୁ, କ'ଣ କରୁଛି ଏ ସରକାର? ମା ମନେ କଥା ହେଉଛୁ, ଆମେ ଭୋଟ ଦେବୁ ନାହିଁ, ପାଣି ଦେଲା ଆମେ ଭୋଟ ଦେବୁ। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦେବା ପାଇଁ କିଛି ବର୍ଷ ତଳେ କାମ ଆରମ୍ଭ ହୋଇଥିଲା, ମାତ୍ର କାମ ଅଧାରୁ ବନ୍ଦ ହୋଇଗଲା, ଫଳରେ ସଫଳ ହୋଇପାରିଲାନି ବସୁଧା। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ହେତୁ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମାତ୍ର ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲା, ନା ବିଭାଗୀୟ କର୍ତ୍ତୃପକ୍ଷ। ପାନୀୟର ଅସୁବିଧା ବେଶୀ ହେଇଗଲାନି, ଆମେ ଏତେ ପିଇବାକେ ନା ପାରିଲୁନି କି ଗାଧୋଇ ପାରା ଖାଇବା ମିଶା ନଇଲାନି, ପାଣି ଫୁଟାଇକରି ମିଶା ଆମର ପାଣିର ଅସୁବିଧା ବେଶୀ ରହିଗଲାନି। ପ୍ରଶାସନ ପାଣି ବୋଲିକିରି ଦେଇଦେଲା, ସେ ପାଣି ଛାଡ଼ତ ନାହିଁ ଆପକେ, ଆମର ଆଧାର କାର୍ଡ଼ ମନ କାଇ କାର୍ଡ଼ ମନ ମାଗି ନେଇକରି ମିଶା ଆମକେ ଆଜିକେ ପାଣି ଦେଉତ ନାହିଁ। ହେଲେ ଆମର ନାଁରେ କେତେ ଲୋକ ଆଇଲା କାର୍ଡ଼ ସେ ସବୁ ବିଲ୍ କରି ଖାଇଦେଇରେ ଭାଇ, ଆମେ ତ ନା ଆଜିକେ ପାଣି ମାତ୍ର ଦେଉତ ନାହିଁ ଆମକେ। ସାର୍ ମନେ ଅଛନ୍ତି କିଛି ବୁଝୁନାହାନ୍ତି ଆଜ୍ଞା, ଆମର ପଞ୍ଚାୟତ ଅଫିସରେ ଗଲେ ମିଶା କିଛି ବୁଝୁନାହାନ୍ତି, ଟିକେ ପାଣି ଅଛି କେତେବେଳେ ଯୋଗୀ ଯୋଗ ନେଉଛନ୍ତି, ଆକୁ ଆମେ ଇଲେକ୍ସନ୍ ଆଇଲେ ମିଶା ଭୋଟ ଦେବୁ ନାହିଁ, ଦୁର୍ଗମବାସୀଙ୍କୁ ବସୁଧା ଧୋକା, ପାଣି ନାଁରେ ମିଳୁଛି ଧୋକା। ତେବେ ପାଣି ସମସ୍ୟାର ସମାଧାନ ହେଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। 25 ବର୍ଷ ବିଜେଡି ସରକାରଙ୍କର ସ୍ଥିତି ପରଖିଲୁ ସିନ୍ଧେଇ ଜଗିନାଗୁଡ଼ା ଅଞ୍ଚଳରେ। ବିକାଶ ନାଁରେ ଏଠି ଘଟିଛି ବିନାଶ, ଲୋକେ ବସବାସ କରୁଛନ୍ତି ଏକ ବନ୍ୟଜନ୍ତୁ ପରି। ସରକାରଙ୍କର ବସୁଧା ଯୋଜନା ସମ୍ପୂର୍ଣ୍ଣ ବାଟକଣା। ଆଗାମୀ ଦିନରେ ଯଦି ପାଣି ନାହିଁ ତାହେଲେ ଭୋଟ ନାହିଁ, ଯଦି ପାଣି ଅଛି ତାହେଲେ ଭୋଟ ଅଛି। ତେବେ ଏହି ଖବର ପ୍ରସାରଣ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ସହିତ ପ୍ରଶାସନର ଚେତା ଫେରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।